अरे वाह बहुत बढ़िया पाग होइछि माइंड ब्लोइंग। अरे आशा देख ना कितने बढ़िया पाग होइछि देखिलो देखिलो। अरे देखिलु ना नहीं हाँ सତରେ ପାଗଟା ତ ବହୁତ ବଢିଆ ହେଇଛି ना तो मान लो ना ये जो पाग होइछि ये पागरे मु तो कम से कम 4 पैक मारिया कथा नहीं मारी। ତମେ 4 ପ୍ୟାକ୍ ହିଁ ନବ ଅଧିକା ନବନି କହି ଦଉଛି। ଆଉ ହେଲା ତ କଥା ମାନୁଛି 4 पैक ନେବି ଆଉ ହେଲା। ମୁଁ ଯାଉଛି ତମ ପାଇଁ ପକୋଡା ବନେଇଦେବି ସେଇଟା ପୁଣି ପନିରରେ। କଣ ହେଲା ତୁ ମୋ ପାଇଁ ପନିର ପକୋଡା ବନାଇବୁ? ହଁ ତା ସହିତ ମୁଁ ପୋଦିନା ଚଟଣି ବି ବନେଇଦେବି ଯୋଉଟା ତମେ ଖାଇବାକୁ ବେଶୀ ଭଲ ପାଅ। ବାহ ପନିର ପକୋଡା ସାଙ୍ଗରେ